ନମସ୍କାର, ଆପଣଙ୍କୁ ସୁଷମା ସ୍ମାଇଲି ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମ ଗାଁ ଚୁଲିରେ ଏକଦମ ଦେଶୀ ଷ୍ଟାଇଲରେ ମାଛ ଝୋଳ ତିଆରି କରିବା। ଚାଲନ୍ତୁ। ମାଛ ପକେଇଦେବା। ତ ସବୁ ମାଛକୁ ଲୁଣ ହଳଦୀ ଗୋଳେଇ ଦେଇକି ତେଲରେ ସବୁ ଗୁଡ଼ାକୁ ଭଲ ଭାବରେ ଭାଜି ନେବି। ଆଉ ଚୁଲିରେ ମାଛ ଭାଜିଲା ବେଳେ ଚୁଲିର ଆଞ୍ଚକୁ ଟିକେ ଧିମି ରଖିବେ, କାରଣ ନହେଲେ ମାଛ ପୋଡ଼ିଯାଇପାରେ। ତ ଦେଖିକି ଜାଣିପାରୁଥିବେ, ମାଛ ଟିକେ ହାଲକା ତଳପଟେ ଲାଗିଛି, କାରଣ କଢ଼େଇଟି ହୁଏତ ସଠିକ୍ ଭାବରେ ଲାଗିନଥିବ, ସେଥିପାଇଁ ତାତି ନଥିବ। ସେଥିପାଇଁ ମାଛ ତଥାପି ଭଲ ଭାବରେ ଉଠିଗଲା। ଆଉ ଏଇଠି ଆମର ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ତ ତାକୁ ମୁଁ ପ୍ଲେଟ୍କୁ ଗୋଟିଏ କାଢ଼ି ନେଲି। ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ଯାଇଛି, ସେଥିପାଇଁ ମାଛର କଲର୍ କେତେ ସୁନ୍ଦର ଦିଶୁଛି। ଆଉ ଏଇଠି ସବୁ ମାଛ ମୁଁ କାଢ଼ିକି ରଖିଦେଲି। ତାପରେ ମାଛ ଝୋଳ ପାଇଁ ଏପଟେ ମସଲା ପ୍ରସ୍ତୁତ କରିବା। ଆଉ ଏଠି ମୁଁ ଅଦା, ରସୁଣ, ଲଙ୍କା, ଜିରା, ଧନିଆ ସବୁ ଜିନିଷକୁ ଆଉ ଅଳ୍ପ ପିଆଜ ଭଲ ଭାବରେ ତାକୁ ଦେଇକି ଭଲ ଭାବରେ ପେଷ୍ଟ କରି ନେଇଛି। ଆଉ ଏଇଠି ପିଆଜ ମଧ୍ୟ ମୁଁ ଯେହେତୁ ଅଧିକ ପରିମାଣରେ ନେଇକି ବାଟି ଦେଇଛି, ତ ତେଲରେ ଆଉ ପିଆଜ ପକାଇବିନି, ତ ଡାଇରେକ୍ଟ ମସଲାକୁ ତେଲରେ ପକାଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଟମାଟୋକୁ ଭଲ ଭାବରେ ପିଉରି କରି ନେଇଛି। ତ ପିଉରି କରିବା ଦ୍ୱାରା ମାଛ ଝୋଳଟି ଟିକେ ଭଲ ଥିକନେସ୍ ଆସିଥାଏ। ଆଉ ଏପଟେ ସିଝା ଆଳୁକୁ ମୁଁ ଭଲ ଭାବରେ ତେଲରେ ପକାଇକି ଭଲ ଭାବରେ ଟିକେ ଭାଜି ନେଉଛି, ତାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ଆଳୁ ଭାଜିକି ବି ରଖିଦେଇଛି। ଆଉ ଏଠି ମୁଁ କଢ଼େଇରେ ତେଲ ପକାଇ ଦେଇଛି। ବର୍ତ୍ତମାନ ଯେହେତୁ ମୁଁ ପିଆଜ ଏଠି ବାଟି ଦେଇଥିଲି, ତ ପିଆଜ ମୁଁ ଆଉ ଦେବିନି କାଟିକି, ତ ସେଥିପାଇଁ ମସଲା ପକାଇଦେବି। ତ ଏଇଠି ବର୍ତ୍ତମାନ ମସଲା ଟିକେ ହେଇ ଆସିଲା, ତ ଏଠି ମୁଁ ଟମାଟୋ ପିଉରି ପକାଇ ଦେଉଛି। ତ ହଳଦୀ, ଲୁଣ, ଲଙ୍କା ମୁଁ କିଛି, ଏଠି ହଳଦୀ ଗୁଣ୍ଡ, ଯେତିକି ରାଗ ଖାଇବାର ଥିବେ ଆପଣମାନେ ଦେବେ। ତ ତାପରେ ମୁଁ ଏଠି ଦେଉଛି ହଳଦୀ ଗୁଣ୍ଡ। ଏଇଟା ହେଉଛି ଘରୋଇ ଲଙ୍କା ଗୁଣ୍ଡ। ଭଲ ଭାବରେ ୟାକୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆଳୁ ପକାଇଦେବା। ଚଲେଇଦେଲା ପରେ ଏଇଠି ଆମେ ପାଣି ପକାଇଦେବା। ଏଇଠି ଭାଜି ରଖିଥିବା ମାଛକୁ ମୁଁ ବର୍ତ୍ତମାନ ଗୋଟି ଗୋଟି କରି ସବୁ ପକାଇଦେବି ଫୁଟୁଥିବା ପାଣିରେ। ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଟିକେ ଗରମ ମସଲା ଦେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ଝୋଳ। ଆଉ ଏଇଠି ଆମର ପ୍ରସ୍ତୁତ ହେଇଛି ମାଛ ଝୋଳ, ଚୁଲିରେ ପ୍ରସ୍ତୁତ ମାଛ ଝୋଳ। ଯଦି ଆପଣଙ୍କୁ ଆମ ଗାଁ ଚୁଲିର ରେସିପି ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଏକ ନୂଆ ରେସିପିରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।